ରୁମ୍ଟା ଖାଲି ମୁଁ ସିଫ୍ଟ ତ କରିଦେଇଥିଲି, ହେଲେ ସଜଡ଼ା ସଜଡ଼ି କିଛି ବି କରିନଥିଲି। ସେମିତି ସେମିତି ମକର ସଂକ୍ରାନ୍ତି ପାଇଁ ଘରକୁ ପଳେଇଥିଲି। ଦେନ୍ ଘରୁ ଆସିକି ଆଉ ଟାଇମ୍ ହେଇନଥିଲା, ଅଫିସକୁ ବାହାରି ପଡ଼ିଥିଲି, ଅଫିସକୁ ପଳେଇଥିଲି। ଆସିଲା ପରେ ଦେଖନ୍ତୁ ଏଇ ଅବସ୍ଥା। ଯାହା ହଉ ଧୀରେ ଧୀରେ ସଜାଡ଼ିବା ପାଇଁ ଚେଷ୍ଟା କରୁଛି। ଏତେ ସବୁ ହେଇଛି, କେତେବେଳେ ସଜାଡ଼ିବି, କ'ଣ କରିବି, ମୋ ମୁଣ୍ଡ ତ କାମ ଦେଉନି। ହଉ ଯାଉଛି ମୁଁ ଟିକେ ସଜାଡ଼ି ଦିଏ, ଏତେ ସବୁ ଅଳିଆ ହେଇଛି। ସଜାଡ଼ିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଆଜ୍ଞା ସତ କହୁଛି, ଗୋଟେ ରୁମ୍ ନେଇକି ରହିବା ଆଉ ତାକୁ ମେଣ୍ଟେନ୍ କରିବା, ତାକୁ ସଜାଡ଼ିକି ରଖିବା ବହୁତ କଷ୍ଟ। ଦେଖନ୍ତୁ ମୁଁ ଫାଇନାଲି ତ ମୁଁ ସଜାଇ ଦେଇଛି ଟିକେ। ରୁମ୍ ସଜା ସରିଯାଇଛି। ବର୍ତ୍ତମାନ ମୁଁ ଯିବି ରୋଷେଇ କରିବାକୁ। ଏକୁଟିଆ ଜୀବନ, କ'ଣ କରିବା ଆଉ। ଯାଉଛି ରୋଷେଇ କରିବି। ରୋଷେଇ କରିସାରିଲା ପରେ ମୁଁ କ'ଣ ଖାଇବି ଆପଣମାନଙ୍କ ସହିତ ସେୟାର କରିବି। ଫାଇନାଲି ସଜା ସରିଗଲା। ରୁମ୍ ସଜା ସରିଯାଇଛି। ବର୍ତ୍ତମାନ ମୁଁ ଯିବି ରୋଷେଇ କରିବାକୁ। ଏକୁଟିଆ ଜୀବନ, କ'ଣ କରିବା ଆଉ। ଯାଉଛି ରୋଷେଇ କରିବି। ରୋଷେଇ କରିସାରିଲା ପରେ ମୁଁ କ'ଣ ଖାଇବି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଏତେ ସବୁ ପରିବା ଥାଉ ଥାଉ ମୁଁ କ'ଣ ଖାଉଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏତେ ସାରା ପରିବା ଥାଉ ଥାଉ ମୁଁ କ'ଣ ଖାଉଛି। କାକୁଡ଼ି, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ତା ସହ ସିଝା ଆଳୁ, ଏସବୁକୁ ଚକୁଡ଼ିକି ମୁଁ ଖାଇଦେବି ହେଲା। ଦେଖନ୍ତୁ ମୋର ଚକୁଡ଼ା ପ୍ରସ୍ତୁତ ହେଇଗଲା। ଏ ହେଉଛି ଭାତ, ଏ ହେଉଛି ଚକୁଡ଼ା। ଆଜିର ଡିନର୍ ମୋର ଏଇଭଳି ଭାବେ ଆରମ୍ଭ ହେଇଥିଲା। ଭୋକ ଲାଗିଲାଣି, ଯାଉଛି ମୁଁ ଖାଇବି। ଏକୁଟିଆ ଅଛି କିନ୍ତୁ ବହୁତ ଖୁସିରେ ଅଛି, ବହୁତ ଶାନ୍ତିରେ ଅଛି। ଏଇସବୁ ଖାଇକି ବି ମନ ଭିତରେ ଯେଉଁ ଗୋଟେ ଖୁସି, ଯେଉଁ ଗୋଟେ ଆତ୍ମବିଶ୍ୱାସ ଆସେ ନା, ସେଇଟା ହଜାରେ ମାନେ ଭିଡ଼ ଭିତରେ ରହିଲେ ବି ଆସେନି। ସେଥିପାଇଁ କର୍ମ କରିଚାଲ, ଯାହା ହେବା କଥା ସେଇଟା ହେବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। Incoming voice tata call from bye. Unarjan on ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।